ମୋର ପ୍ରିୟ ଭଦ୍ରକବାସୀ ଏଥର ଜମା ସେ ଭୁଲ କରିବ। ବହୁତ ଦେଖିଲ ଆଉ ବହୁତ ସହିଲ ମଧ୍ୟ କିଛି ମୁଷ୍ଟିମେୟ ବ୍ୟକ୍ତି ମାନଙ୍କର ଅନ୍ୟାୟ ଅତ୍ୟାଚାର। ଏଥର ଭଦ୍ରକର ଐତିହ୍ୟ ଧର୍ମ ସଂସ୍କୃତିର ସୁରକ୍ଷା ସହିତ ଭଦ୍ରକର ସାମୂହିକ ବିକାଶ ପାଇଁ ଏ ଚୋର ଲୁଟେରା ମାନଙ୍କୁ ନୁହଁ ଯିଏ ଦୀର୍ଘ ଦିନ ଧରିକି ଭଦ୍ରକ ମାଟିକୁ କେବଳ ଶୋଷଣ କରି ଆସିଛନ୍ତି ଆଉ ଭଦ୍ରକବାସୀଙ୍କ ସହିତ କେବଳ ଛଳନା କରି ଆସିଛନ୍ତି। ଭଦ୍ରକର ମେଡିକାଲ କଲେଜ କଥା ହଉ କି ଭଦ୍ରକ କଲେଜକୁ ୟୁନିଭର୍ସିଟି କରିବା କଥା ହଉ କେବଳ କାଗଜ କଲମରେ ରହିଯାଇଛି। ଆଉ କିଛି ମୁଷ୍ଟିମେୟ ଲୋକମାନଙ୍କୁ ଧରିକି ଯେ ଭଦ୍ରକକୁ ସବୁବେଳେ ଅଶାନ୍ତ କରି ଆସିଛନ୍ତି, ଭଦ୍ରକର ସଂସ୍କୃତି ପରମ୍ପରାକୁ ଯେ ସବୁବେଳେ ମିଟେଇବାରେ ଲାଗିଛନ୍ତି, ସେମାନଙ୍କୁ ଏଥର ଉଚିତ ଜବାବ ଦେବାର ସମୟ ଆସିଛି। ସେଥିପାଇଁ ମୁଁ ଏତିକି ଅନୁରୋଧ କରିବି ଆପଣ ମାନଙ୍କୁ ଏଥର ଦୀର୍ଘ 25 ବର୍ଷ ପରେ ପୁଣି ଥରେ ସୁଯୋଗ ମିଳିଛି ଭଦ୍ରକ ମାଟିର ସ୍ୱାଭିମାନ ଫେରାଇ ଆଣିବା ପାଇଁ। ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆମ ସମସ୍ତଙ୍କର ପ୍ରିୟ ହଜାର ହଜାର ଯୁବକ ମାନଙ୍କର ଆଦର୍ଶ ଚନ୍ଦୁ ଭାଇକୁ ଏଥର ମୌକା ଦେଇକି ଦେଖନ୍ତୁ। ସେଥିପାଇଁ ଏଥର ଭଦ୍ରକ ମାଟିର ବିକାଶ ପାଇଁ ଯିଏ ଆଗକୁ ଆସିଛି ଆମ ସମସ୍ତଙ୍କର ପ୍ରିୟ ଚନ୍ଦୁ ନନାର ହାତ ମୁଠାକୁ ଟାଣ କରିବା ସହିତ ଭଦ୍ରକରେ ଏଥର ପରିବର୍ତ୍ତନ କରନ୍ତୁ। ଦେଖିବେ କୀର୍ତ୍ତଦାସ ଆଉ ବିଧର୍ମୀ ମାନେ ସବୁ ସାଇଡ ହେଇଯିବେ ଆଉ ଭଦ୍ରକର ପୁଣି ବିକାଶର ରଥ ଆଗକୁ ବଢିବ। ଆଉ ଏତିକି ମନେ ରଖନ୍ତୁ, ଯୋଉ ବ୍ୟକ୍ତି ପାଖରେ ପାୱାର ନଥିଲା ଫିର ବି ସେ ହଜାର ହଜାର ଲୋକଙ୍କୁ ସହଯୋଗ କରୁଥିଲା, ହଜାର ହଜାର ଲୋକମାନଙ୍କୁ ରକ୍ତ ଦଉଥିଲା, ଆଉ ଯଦି ତା ପାଖରେ ପାୱାର ଆସେ ନିଶ୍ଚୟ ସେ ଭଦ୍ରକ ମାଟି ସହିତ ଓଡିଶା ଲୋକମାନଙ୍କର ସୁଖ ଦୁଃଖରେ ମଧ୍ୟ ଛିଡା ହବ। ଆଉ ଆପଣ ମାନଙ୍କର ଖଣ୍ଡିଏ ଭୋଟ ନିର୍ଣ୍ଣୟ କରିବ ଓଡିଶାରୁ ଏଥର ତାମିଲ ଶାସନ ହଟିବ ଆଉ ତା ସହିତ ଭଦ୍ରକ ମାଟିରେ ଦୀର୍ଘ ଦିନ ଧରିକି ଯୋଉ ଅତ୍ୟାଚାର ଅନ୍ୟାୟ ଆଉ ଯୋଉ ବିଧର୍ମୀ ମାନଙ୍କର ଯୋଉ ତାଣ୍ଡବ ଚାଲି ଆସୁଥିଲା ତାର ମଧ୍ୟ ଅନ୍ତ ଘଟିବ। ଆଉ ସେଥିପାଇଁ ଭୋଟ ଦବା ପୂର୍ବରୁ ଥରେ ନିଜ ରାଷ୍ଟ୍ର ଧର୍ମ ଆଉ ଭଦ୍ରକର ସ୍ୱାଭିମାନ କଥା ଚିନ୍ତା କରି ଦେବେ। ଏଥର ଭଦ୍ରକରେ କୌଣସି ଲୁଟେରା କି କୀର୍ତ୍ତଦାସ ନୁହଁ, ତୁମର ଆମର ହଜାର ହଜାର ଯୁବକ ମାନଙ୍କର ପ୍ରେରଣା ଆମ ସମସ୍ତଙ୍କର ପ୍ରିୟ ଚନ୍ଦୁ ନନା। ରହିଲି, ଜୟ ଶ୍ରୀରାମ।